ପୁରୀ ଆସୁଛନ୍ତି, ତାହେଲେ ମୋର ଏଇ ପ୍ରଶ୍ନର ଉତ୍ତର ଦେବାକୁ କେବେ ବି ଭୁଲିବେ ନାହିଁ। ଯଦି ମୁଁ ପ୍ରଶ୍ନ କରେ, ପଞ୍ଚଗବ୍ୟ କହିଲେ କଣ ବୁଝନ୍ତି, ତାହେଲେ ଆପଣଙ୍କ ଉତ୍ତର ରହିବ କ୍ଷୀର, ଦହି, ଘିଅ, ଗୋମୂତ୍ର ଏବଂ ଗୋବର। ଯଦି ମୋର ପ୍ରଶ୍ନ ରହେ, ପଞ୍ଚତତ୍ତ୍ୱ କହିଲେ କଣ ବୁଝନ୍ତି, ତାହେଲେ ଆପଣ କହିବେ ଜଳ, ବାୟୁ, ଅଗ୍ନି, ଆକାଶ ଏବଂ ପୃଥିବୀ। ଏମିତି ମୁଁ ଯଦି ଆପଣମାନଙ୍କୁ କହିବି, ପଞ୍ଚେନ୍ଦ୍ରିୟ କହିଲେ କଣ ବୁଝନ୍ତି, ଆପଣ କହିବେ ଆଖି, ନାକ, କାନ, ଜିହ୍ବା ଏବଂ ଚର୍ମ। ପଞ୍ଚଦେବତା ଗଣ ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର। ସେହିପରି ଯଦି ପୁରୀ ଆସୁଛନ୍ତି, ତାହେଲେ ପଞ୍ଚତୀର୍ଥର ଜଳ କେବେ ସ୍ପର୍ଶ କରିବାକୁ ଭୁଲିବେ ନାହିଁ। ପଞ୍ଚତୀର୍ଥ କହିଲେ ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ମନ୍ଦିରରେ ଥିବା ରୋହିଣୀ କୁଣ୍ଡର ଜଳ ଏବଂ ପରିଶେଷରେ ମହୋଦଧିର ଜଳ। ପଞ୍ଚତୀର୍ଥର ଜଳ ଯେପରି ଆପଣ ସ୍ପର୍ଶ କରିକି ନିଜ ଉପରେ ଛିଞ୍ଚିକି ପୁରୀରୁ ଯିବେ, ଭୁଲିବେ ନାହିଁ। ଏବେ ମୋର ପ୍ରଶ୍ନ, ପଞ୍ଚାମୃତ କହିଲେ କଣ? କମେଣ୍ଟ ବକ୍ସରେ ଜଣେଇବେ। ଜୟ ଜଗନ୍ନାଥ।